ସମସ୍ତଙ୍କୁ ଜୟ ଜଗନ୍ନାଥ। ମନର ଭାବନାକୁ ପରିପ୍ରକାଶ କରିବା ପାଇଁ ଲେଖନୀ କୁଆଡ଼େ ସମର୍ଥ ହୋଇଥାଏ, ଏକଥା ସମସ୍ତେ ଜାଣନ୍ତି। ଆଜି ସେମିତି ମନର ଭାବନାକୁ ଆପଣଙ୍କ ଆଗରେ ପରିପ୍ରକାଶ କରିବାକୁ ଯାଉଛି। ଏ ପୁଅମାନଙ୍କ ପାଇଁ ନା କେବେ ଦୁର୍ବଳ, କେବେ କୋମଳ ଓ କେବେ ନିରୀହ ଶବ୍ଦର ପ୍ରୟୋଗ କରିବାର ଦେଖାଯାଏନି। କାହିଁକି ନା ସମସ୍ତଙ୍କ ମୁହଁରେ ଗୋଟିଏ ଭାଷା, ଏ ପୁଅମାନେ କୁଆଡ଼େ କାନ୍ଦନ୍ତିନି। ଆରେ ଭାଇ, ଏମାନେ ଯଦି କାନ୍ଦନ୍ତିନି, ତାହେଲେ ଏମାନଙ୍କ ଲୁହ ଯାଉଛି କୁଆଡ଼େ କୁହନ୍ତି ନା? ଏମାନେ କେବେ ନିଜ ଦୁଃଖକୁ କାହାକୁ ଦେଖାନ୍ତି ନା, କେବେ ଭିତରୁ ଭାଙ୍ଗି ପଡ଼ିଛନ୍ତି ବୋଲି ସାମ୍ନାବାଲାକୁ ଜଣାଇବାକୁ ଚେଷ୍ଟା କରନ୍ତି ବା ଜାଣିବାକୁ ଦିଅନ୍ତି। କଠୋରତାର ଏକ ଅଶକ୍ତ ଖୋଳପା ଭିତରେ ଏମାନେ ନିଜକୁ ସାଇତି ରଖନ୍ତି। ହଁ, କଠୋରତାର ଏକ ଶକ୍ତ ଖୋଳପା ଭିତରେ ଏମାନେ ନିଜକୁ ସାଇତି ରଖନ୍ତି ଆଉ ରଖିଛନ୍ତି ଆଉ ରଖିବେ ମଧ୍ୟ, ଏକ ମଜବୁତ ଦମ୍ଭ ଭିତରେ। ଧନ୍ୟବାଦ।